ସାର୍ ଗୋଟେ ପ୍ରଶ୍ନ, ଏ ଫୋନ୍ର ମାଲିକ ଟିକେ କିଏ କହିବେ? ଆରେ କେଉଁ ଫୋନ୍? ଦେଖ ତୁ ଏ ଫାଲତୁ କୋଶ୍ଚିନ୍ ମୋତେ ପଚାର, କ'ଣ କହିବା କଥା କ୍ଲିଅର କହ। ଏଇ ଫୋନ୍ ବା, ଏଇ ଫୋନ୍ ଟିକେ କହୁନାହାନ୍ତି, କୁହନ୍ତୁ। ଏ ଫୋନ୍ ବା ତୋ ବାପା ତୋତେ ଦେଇଛି ଅନଲାଇନ୍ ପାଠ ପଢ଼ିବା ପାଇଁ। ସେମିତି କହିବାକୁ ଗଲେ ତୋ ବାପା ମାଲିକ, ନହେଲେ ତୁ ମାଲିକ ଆଉ କ'ଣ। ମୁଁ ସେ ମାଲିକ କଥା କହୁନି, ଆଉ ଯିଏ ମୋବାଇଲ କି ତିଆରି କରିଛି ତା କଥା ମୁଁ କହୁଛି। ଓହୋ ହଁ, ସିଏ ଅଛି। କାଇଁ କ'ଣ ହେଲା କି, କ'ଣ ତୋ ଅସୁବିଧା କହୁନୁ? ସାର୍ କଥା କ'ଣ କି, ଏ ଫୋନରେ ଓଳିଏ ହେଲା ଏରୋପ୍ଲେନ୍ ମୋଡ଼ ମୁଁ ଅନ୍ କଲି, ଏ ଶଳା କାହିଁ ସେତିକିବେଳେ ଉଡ଼ୁନାହିଁ ତ? ଏ ଏରୋପ୍ଲେନ୍ ମୋଡ଼ ତାହେଲେ କାହିଁ ଦେଇଛି? ଆରେ ହେ ହଁ ସତେ ତ, ଏ ଏରୋପ୍ଲେନ୍ ମୋଡ଼ କାହିଁ ଦେଇଛି ମୁଁ ବି ଶଳା ଠିକରେ ଜାଣିନି। ହଁ ହଉ ଚାଲ ଚାଲ ଚାଲ, ସାଥୀ ହେଇକି ଯିବା, ତାକୁ ପଚାରିବା, ସେ ମାଲିକକୁ ପଚାରିବା। ଆଉ ହଁ ହଁ ଚାଲନ୍ତୁ ଚାଲନ୍ତୁ ପଚାରିବା, ଏ ଶଳା କାହିଁ ଶୁଖିଲାରେ ଏରୋପ୍ଲେନ୍ ମୋଡ଼ ଦେଇଛି। ଆଉ ଭୋଳା ଭୋଳା ରାଜ ଛାଡ଼ିଆନି ସେ ଶଳା। ସାର୍ କ'ଣ ହେଇଛି ଆପଣଙ୍କର ଆଜି? କ'ଣ ଭାଲି ମନ ଦୁଃଖ? କ'ଣ କରିବା ଆଉ, ବେଳା ଖରାପ। ଆଉ କ'ଣ ହେଇଛି ଟିକେ କହୁନାହାନ୍ତି ସାର୍? କୁହନ୍ତୁ କୁହନ୍ତୁ କୁହନ୍ତୁ, ଟିକେ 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 ସାର୍ ଟିକେ କୁହନ୍ତୁ। ଆରେ କଥା କ'ଣ କି, କାଲି ମୋ ସାଙ୍ଗର ବାହାଘର ଥିଲା। ବାହାଘର ସବୁ ଠିକ୍ଠାକ୍ ଚାଲିଥିଲା, ବରଯାତ୍ରୀ ଗଲୁ, ଖାଇଲୁ, ମଦ ପିଇବା କଥା ଲୋକ ପିଇଲେ, ନାଚିଲେ, ସବୁ କଲେ। କିନ୍ତୁ ଶଳା ହାତ ଗଣ୍ଠି ପଇଲା ଟାଇମ୍ କି ସେ ଝିଅ ଫେରାର। ଆମେ ତ ପୁରା କାଲି ଶିଶୁପାଳ ହେଇକି ଘରକୁ ଫେରିଲୁ। ଆଉ ମେନ୍ କଥା ମୁଁ ବୁଝିପାରୁନି, ସବୁ ତ ଠିକ୍ଠାକ୍ ଥିଲା, ଜାତକ ତ ଚେକ୍ କରାହେଇଥିଲା, ଆରେ ପୁରା ରାଜ ଜାତକ ଥିଲା, କ'ଣ ଏମିତି ହେଲା କେଜାଣି? ସାର୍ ଆ ଏଇଠି ତ ଭୁଲ ଆପଣଙ୍କର। ଆଉ ଆରେ କୋଉଠି, କ'ଣ କହିବା କଥା କ୍ଲିଅର କହ। ସାର୍ ଜାତକ ନୁହଁ, ପ୍ରଥମେ ସେ ଝିଅର ମୋବାଇଲ ଚେକ୍ କରିବାର ଥିଲା। ଏଥିରୁ ଜଣା ପଡ଼ିଥାନ୍ତା ତାର ରାଜ ଜାତକ ନା ଫେରାର ଜାତକ। ଆଉ କୁଆଡ଼େ ସେ ଭଲ ପାଇଥିଲା ପଳେଇଲା। ଆଉ ଆପଣ ବେକାର ବେକାର। ଆରେ ହେ ଆ ଠିକ କଥା, ଆ ତୋ କଥା ଠିକ। ଆ ଏ କଥା ମୋ ମୁଣ୍ଡକୁ ଆସିନି। ଏଇଠୁ ଜଣା ପଡ଼ିଲା ତୁ ମୋ ଷ୍ଟୁଡେଣ୍ଟ। ଆଉ ଆଉ ଚଲାକି ଚତୁର ପିଲା ତୁ। ଆଉ ଆ ତତେ ମାନିଲି ଆଜି।